ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ, କାରଣ ଦର୍ଶାଅ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ଦ୍ୱାରପିଠା ନୀତିରେ ବିଳମ୍ବ ହେତୁ ବଡ଼ଦ୍ୱାର ପ୍ରତିହାରୀ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନର କାରଣ ଦର୍ଶାଅ ନୋଟିସ୍କୁ ସ୍ୱାଗତ କରିଛି ପ୍ରତିହାରୀ ନିଯୋଗ। ଶ୍ରୀମନ୍ଦିରରେ ଗତକାଲି ଦ୍ୱାରପିଠା 15 ମିନିଟ୍ ନୀତି ବିଳମ୍ବକୁ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ପ୍ରଶାସକ ପ୍ରତିହାରୀ ସେବାୟତ ଶିବଶଙ୍କର ମହାପାତ୍ରଙ୍କୁ ନୋଟିସ୍ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ କହିଛନ୍ତି ନିଯୋଗର ସମ୍ପାଦକ ମାଧବ ମହାପାତ୍ର। ଏଥିରେ ନୀତିରେ ଶୃଙ୍ଖଳା ଆସିପାରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ନୀତିଗତିରେ ଶ୍ରୀମନ୍ଦିରର ଜିରୋ ଟଲରାନ୍ସ ନୀତିରେ ଆମେ କୌଣସି ପ୍ରକାର ଆମେ ତାକୁ କାଟ୍ସାଟ୍ କରିବୁ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। କିପରି ଭାବରେ କରିବେ ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏହି ପ୍ରୟାସ ପ୍ରକାରେ ଅତ୍ୟନ୍ତ ତ୍ୱରିତ ପଦକ୍ଷେପ କାଲି ପ୍ରଶାସକଙ୍କ ମାଧ୍ୟମରେ ନୀତି ପ୍ରଶାସକ ଏକ ପ୍ରତିହାରୀ ସେବାୟତଙ୍କୁ ଦ୍ୱାରପିଠାରେ ବିଳମ୍ବ 30 ମିନିଟ୍ ବିଳମ୍ବ ହେତୁ ସେ ଗୋଟେ ନୋଟିସ୍ ଘରେ ପହଞ୍ଚିବା ପୂର୍ବରୁ ନୋଟିସ୍ ମଧ୍ୟ ତା ପାଖରେ ପହଞ୍ଚି ଯାଇଛି। ଧନ୍ୟବାଦ ମୁଁ ଦେବି ମନ୍ଦିର ପ୍ରଶାସନକୁ, ପୁରୀ ପ୍ରଶାସନକୁ ଏବଂ ମୁଖ୍ୟ ବିଶେଷ କରି ମୁଖ୍ୟ ପ୍ରଶାସନକୁ। ଆମର ମାନଙ୍କର ଯେଉଁ ଛତିଶା ନିଯୋଗରେ ଯେଉଁ ଗୋଟେ ଆମେ ସଦାବେଳେ ଡିମାଣ୍ଡ କରୁଥିଲୁ ଯେଉଁମାନେ ନୀତିକି ବିଳମ୍ବ କରୁଛନ୍ତି ତାଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ 2-3 ଦିନ ପରେ ଆମର ଯେଉଁ ନୋଟିସ୍ ଆସୁଥିଲା କିନ୍ତୁ 2 ଘଣ୍ଟା ଭିତରେ ଗୋଟେ ପ୍ରତିହାରୀ ସେବାକୁ ନୋଟିସ୍ ଦେବା, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଥି ଯେ ଏଥିଯୋଗୁଁ ମହାପ୍ରଭୁଙ୍କର କିପରି ଭାବରେ ନୀତିଗତିର ଶୃଙ୍ଖଳା ଆସିପାରିବ ଏହି ଚେଷ୍ଟାକୁ ମଧ୍ୟ ମୁଁ ମାନେ ଧନ୍ୟବାଦ ପ୍ରଦାନ କରୁଛି ମୁଖ୍ୟ ପ୍ରଶାସନକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।